ଟିକେ ର ଯାଇକି ମୁଁ ଦେଖିବି ତାପରେ କ'ଣ କରୁଛି ମୋ ଦିଦି ମୋବାଇଲରେ ବହୁତ ଗେମ୍ ଜୋରସୋର ଖେଳୁଛି ଗେମ୍ ଖେଳୁଛି। ଓହୋ ଠିକ୍ ଅଛି ଦିଦି ତମେ ଗେମ୍ ଖେଳୁଛି ଯଦି କିଛି ନାହିଁ ମୁଁ ଟିକେ ଯାଇକି ଆସେ ବୁଲି ଆସେ ଟିକେ ବାହାରକୁ ଉଡ଼ି ଆସିଲି। ତାପରେ ମୋ ଦିଦିଙ୍କ ପାଇଁ ମୁଁ ଆଜି କ'ଣ ନେବି ମାର୍କେଟ ଭିତରକୁ ପଳେଇ ଆସିଲି। ମୁଁ ମୋ ଦିଦିଙ୍କ ପାଇଁ ଚକୋଲେଟ୍ ନେଇଯିବି କେକ୍ ଚକୋଲେଟ୍ ନେଇକି ଯିବି। ଦିଦି ତମ ପାଇଁ ମୁଁ ନେଇକି ଆସିଛି ତମେ ଯଦି ଖାଇବା ପାଇଁ ଇଚ୍ଛା ହବ ଖାଅ ଚକୋଲେଟ୍ କେକ୍ ନେଇକି ଆସିଛି ଯଦି ଖାଇବା ପାଇଁ ଇଚ୍ଛା ହବ ଦେଖ କେତେ ସୁନ୍ଦର ଭାବରେ ନେଇକି ଆସିଛି ଖାଇବାକୁ ତମକୁ ଭଲ ଲାଗିବ ତାହେଲେ ଖାଇଦିଅ ମୋର କିଛି ନାହିଁ। ଆଉ ତମେ ମୋତେ ବି ଟିକେ ଦେଇଦିଅ ଏକା ଖାଇବନି ଆରେ କୁଆଡ଼େ ନେଇଗଲ ମୋତେ କ'ଣ ଦେବନି ନା କ'ଣ ଏକା ଖାଇ ଦେଉଛ।